କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ମହାନଦୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶାର ଉଚ୍ଚତମ ପର୍ବତମାଳାର ନାମ କ'ଣ? ଦେଓମାଳି। ଓଡ଼ିଆ ରାମାୟଣ କିଏ ରଚନା କରିଥିଲେ? ବଳରାମ ଦାସ। ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ସାରଳା ଦାସ। ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ହୀରାକୁଦ ନଦୀବନ୍ଧ। ଭାରତର ଉଚ୍ଚତମ ନଦୀବନ୍ଧର ନାମ କ'ଣ? ତେହେରା ନଦୀବନ୍ଧ ଉତ୍ତରାଖଣ୍ଡ। ଭାରତର ଜାତୀୟ ପତାକାର ନାମ କ'ଣ? ତ୍ରିରଙ୍ଗା ପତାକା। ଭାରତର ଜାତୀୟ ଫୁଲର ନାମ କ'ଣ? ପଦ୍ମ। ଭାରତର ଜାତୀୟ କ୍ରୀଡ଼ାର ନାମ କ'ଣ? ହକି। ଭାରତର ଜାତୀୟ ପଶୁର ନାମ କ'ଣ? ବାଘ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ମୟୂର। ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଶଙ୍ଖଧ୍ୱନି। ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଜନ ଗଣ ମନ। ଭାରତର ଲୌହ ମାନବ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତର ଆଦିଗୁରୁ କିଏ? ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଭାରତରେ ନେତାଜୀଙ୍କ ନାମରେ କିଏ ପ୍ରସିଦ୍ଧ? ସୁଭାଷ ଚନ୍ଦ୍ର ବୋଷ। ଭାରତର କୋଇଲି ନାମରେ କିଏ ପ୍ରସିଦ୍ଧ? ସରୋଜିନୀ ନାଇଡୁ। ଉତ୍କଳମଣି ଉପାଧି କିଏ ପାଇଥିଲେ? ଗୋପବନ୍ଧୁ ଦାସ। କିଏ ଅତି ବଡ଼ି ଉପାଧି ପାଇଥିଲେ? ଜଗନ୍ନାଥ ଦାସ। କିଏ ସ୍ୱଭାବ କବି ଉପାଧି ପାଇଥିଲେ? ଗଙ୍ଗାଧର ମେହେର। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ?
18